ତ ଏବେ ଚାଲିଛି ମେକଅପ୍ ଆଉ ଫୁଲ୍ ମେକଅପ୍ର ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ବାକି ଏଇ ଭିଡ଼ିଓରେ ଆପଣମାନଙ୍କୁ ଟିକେ ଟିକେ ଦେଖାଉଛି, ଭିଡ଼ିଓ ଯଦି ବହୁତ ଲଙ୍ଗ୍ ହେଇଯିବ ଅଡିଏନ୍ସ ଖାଲି ଯାହା ହଉ ମୁଁ ଯଦି ଭିଡ଼ିଓରେ ଆସିବି ବୋଲି ଆସ କୁହ ଅଡିଏନ୍ସ ଅନେଇଛି ବକ ଲେଖା କହୁଛି ମା ଦିଦି କଣ ନାୟିକାର ଭଲ ସେ କୌଥରର ଭଲ ମୁଁ ଇଏ ସବୁ ଜାଣୁଛି ଇଏ ଗୁଡା କିଣିକି କାହାକୁ ଧରୁଛି ବୋଧେ ମାର୍କେଟରେ ଚାଲିଛି ସେୟାର ମାର୍କେଟର ଅଧିକ ରେଟ୍ ରହିଛି ଝିଅ ନାମ ଫଟୋଟା ଚାଲନ୍ତୁ ଆପଣମାନେ ନେକ୍ସଟ ଭିଡିଓରେ ଦେଖିପାରିବେ ରଶ୍ମିତାର ପୁରା ଫୁଲ୍ ଗେଟଅପ୍। ଆଉ ସେଥିରେ ତ ଆପଣମାନେ ସମସ୍ତେ ନିହାତି ଏକ୍ସାଇଟେଡ୍ ଥିବେ କି ଗେଟଅପ୍ କେମିତି କଣ ଆସୁଛି। ତ ଗେଟଅପ୍ ତ ବଢିଆ ଆସିବ, ଏତିକି ବେଳୁ ହିଁ ଲାଗିଛି କି ଗେଟଅପ୍ ବଢିଆ ଆସିବେ। ବାକି ଆପଣମାନେ ବି ୱେଟ୍ କରିଥାନ୍ତୁ, ମୁଁ ବି ୱେଟ୍ କରିଛି, ମୋ ମନ କୋଉଠି କାମରେ ଲାଗୁନି, ଖାଲି ଆସୁଛି ରଶ୍ମିତାକୁ ମୁଁ ଉଣ୍ଡିଆ କେମିତି ଦେଖାଯିବ କେମିତି ଦେଖାଯିବ ବୋଲି। ନବୁ ମମି ମେକଅପ୍ ସେଠି ବସି ପଡ଼ ମୁଁ ବସି ପଡ଼ ହଁ ବଡ଼ ବିନ୍ଦି ଅଛି ମୋ ପାଖେ। ତ ଏବେ ମୋର ରଶ୍ମିତା ପାଇଁ ଇୟରିଂ ଖୋଜା ଚାଲିଛି, ତା ସହିତ ବିନ୍ଦି ବିନ୍ଦି ନାହିଁ, ବାସ୍ ଇୟରିଂ ଖୋଜୁଛି କୋଉଠି ସେ ଲକି ସବୁ ସଜେଇକି ଥୋଇଛି ଆମ ଘରେ ପାଇଲି। ତେବେ ହେୟାର ଷ୍ଟାଇଲ ହବ କଣ ଦେଖାଯାଉଛି ମୁଁ ବୁଲେଇବି ଯାହା କୁହ ବଢିଆ ମେକଅପ୍ ଦଉଛ ତମେ, ବହୁତ ଆଗକୁ ଯାଅ। ଆପଣ ମାନେ ବି ଯୋଉମାନଙ୍କର ବି ଦରକାର ମତେ ନହେଲେ ରିଙ୍କୁଙ୍କୁ କଣ୍ଟାକ୍ଟ କରିପାରିବେ କି ଆମର ଏଇ ପାଖାପାଖି ନିହାତି ଯାଇକି ସେ ମେକଅପ୍ କରିବେ ଆପଣମାନଙ୍କୁ। ତ ସେ ବିଷୟରେ ଡିଟେଲ୍ସ କଥା ହେବା ପାଇଁ ରିଙ୍କୁଙ୍କ ସହିତ କନେକ୍ଟ ଆପଣମାନେ ହେଲେ ଆରାମସେ ପାଇପାରିବେ ସୁବିଧା। ରିଙ୍କୁ ତମ ଆଇଡି କଣ ଇନଷ୍ଟାରେ? ତ ଡାଇରେକ୍ଟ ସୋମୁ ସହିତ କଣ୍ଟାକ୍ଟ କରିବା ପାଇଁ ହେଲେ ସୋମନାଥ ରଥ, ଆଉ ଯଦି ଟିକେ ଆଉ ଟିକେ ଦୂରେଇକି କଣ୍ଟାକ୍ଟ କରିବେ ତାର ରିଙ୍କୁ ଲାଇଭ ବିଜନ। ଓଡ଼ିଶୀ ଯିଏ ଶିଖିଗଲା ସେ ମଡର୍ଣ୍ଣ ଦେଖ, ତାଙ୍କର ଅଟୋମେଟିକ ଓଡ଼ିଶୀ ପସନ୍ଦରେ। ତତେ କହିଦେ ଗାଡ଼ି ସଫା କରିବାକୁ ଲଗେଇନି ଲଗେଇନି ଦେଲ କ୍ରିମ୍ପର ହବନି ପଡିଛି ସବୁ ଛିନ୍ଛତ୍ର ହେଇକି। ଏରା ସବୁ କଭର ଖୋଳା ଦେଇଦେବି ନା ମୁଁ ଦେଇଦେଉଛି, ତମେ କର ତମ ପରିସର ଦେବି ସିଏ ରିଙ୍କୁ ଅଛନ୍ତି ମତେ ହେଲ୍ପ କରିଦେବେନି ମେକଅପ୍ ଆର୍ଟିଷ୍ଟ ଲକି ଟିକେ ସାର୍ଙ୍କ ସହିତ ମିଶିକି ଏରା ଟିକେ ସଜେଇ ଦେବୁ ପରେ କିଛି କ୍ରିମ୍ ଦିଆ ହୁଏ ଏତିକି ବେଳକୁ ହେଲେ ବାହା ହେଇଥାନ୍ତା ନେଇକି ଏତିକି ବେଳେ ଭିଡ଼ିଓରେ ଗୋଟେ ଆଇଥାନ୍ତା ଆଗରୁ ବାହା ହେଇକି ବସି ପଡ଼ୁଛି या देवी सर्वभूतेषु शक्ति रूपेण संस्थिता नमस्ते से नमो से नमो से नमो नमो मजा आदि एक इन कर दो खाली हम इस इन कर हां हम आदि दिवाली लुक का तुम्हें मोरटी खाली छु हेट ना देखिए इस रेडियो मन को देव सीता वाला समो तुम टी को खाई दियो।
ଏସି କଥା ବନ୍ଦ କରିଦେବି, ତମେ ଏକ ଖରାପ ହବ ନା? ମମିଙ୍କ ମୁଣ୍ଡ ବିନ୍ଧା ହଉଛି, ଏସି ଲାଗିଛି ବୋଲି ମୋ ମମିକି ଧରୁଛି ତମ ଷ୍ଟାଇଲରେ ମାନସ ଭାଇ ଦେଖୁଛନ୍ତି ଶିଖୁଛନ୍ତି ତାପରେ ତାଙ୍କ ପାଳି ତୁ ଟିକେ ଇମ୍ପର ହବ ରେ ଏ ଉକୁଣି ଏଠି ଏଇଟା ଦେଖନ୍ତି ସେ କହୁଥାଉ, ସେ ସମସ୍ତେ ଜାଣିଛନ୍ତି କିଏ କଣ ମୁଣ୍ଡ ବୁଝିଲୁ? ତୁ କଣ ଏତେ ଚେଷ୍ଟା କଲେ ହେଇପାରିବୁ? ତୁ କେମିତି ଶିଖୁଛୁ ଟିକେ ରିଙ୍କୁ ସାର କେମିତି ଟିକେ ବହି ଜାଳି ଦଉଛ, ଟିକେ ଷ୍ଟେପଟା ଶିଖେଇଲ ଚାକିରି ବାକିରି କରିକି ଥା ବାବୁ ସାର ଲଗ ମାନସ ସେଟା ନୁହଁ ଦଉଛୁ କହିଲୁ ଗୋଟେ ବାବୁ ଏସବୁ କି ଫାଜିଲାମି ହଉ ଫାଷ୍ଟ ଘଣ୍ଟାଟା ତ 2200 ନେଇକି ନେଲ ଏବେ ମୁଁ ଗୋଟେ ବୋଟ ର ମଗେଇଛି 2800 ପେମେଣ୍ଟ ଟା ଗୁଗଲ ପେ କରିବ କ୍ୟାସ କରିବ NEFT ଅଛି କେମିତି ଏବେ ମୋ ମମି ଯାଉଛି ରଶ୍ମିତା ଶାଢୀ ପିନ୍ଧିନି ପିନ୍ଧିବ ଆଉ ଶାଢୀ ପିନ୍ଧିବ ସେ ସବୁ ଖାଇକି ନାଇଁ ଆସି କେତେ ବେଳ ହେଲା ସେ ଖାଇ ନଥାଏ ଭାତ ବାଡ଼ି କିଏ ମୁଁ ମନା କରୁଛି କି ମୁଁ ବଡ଼ ଗୁଣ୍ଡା ଖୁସି ହେଇଥିଲା ମମିରେ ଖାଇସାରିଲେଣି ସମସ୍ତେ ମୁଁ 200 ଡାକିଲି ସେ ଆସୁନାହାନ୍ତି ମୁଁ କଣ କରିବି ଯୋଉ କାମଟା ପୁଣି କରିବି ନା ନାଇଁ ମା ଚିଲଉଛନ୍ତି ଘରେ ଗଲେ ଏଇ ପ୍ରୋବ୍ଲେମ କାମ ତ ସବୁଦିନ ହଉଛି କାମ କୋଉଦିନ ହଉଛି କାମ ତ ପ୍ରତ୍ୟେକ ଦିନ ହଉଛି ଏବେ ତାର ହେୟାର ଷ୍ଟାଇଲ ହବ ଭାବିଥିଲୁ କି ଚୁଟିଟା ଆମେ ପ୍ଲେନ କରି ଛାଡ଼ିବୁ ଯେହେତୁ ପୁଣି ଭଲ ଲାଗେ କାହିଁକି ନା ଯାହା ହେଲେ ସେପଟ ସେପଟ ଟିକେ ହବ ନା ତ ଖୋସା କରିଦେଲେ ତାର ରାତି ଯାହା ରହିଥିବ ସେ ତାର 10:11 ଖୋଲିବ ମୁଁ ସାଉଣ୍ଡ କଥା ବୁଝିବି ରଶ୍ମିତା ବଢିଆ ଦେଖାହଉଛି ଲୋ
କା ନଜର ନ ଲାଗେ। ଓଃ କେହି କେହି ଆପଣ ମାନେ ବିଲିଭ ବି କରିପାରୁନାହାନ୍ତି ନା କେତେ ଲୋକ ଦେଖିକି ବଢ଼ିଆ ଦେଖାଯାଉଛି। ରେଡ୍ କଲର୍ ଶାଢ଼ୀ ଦେବୁ ଏଇଠି ଅନେଇଲୁ तो आपण माने एठी देखि पड़थे रश्मितार चली जेबे हेयर स्टाइल आउ तार लुक तो आपण माने ऑलरेडी देखि सारिले बाकी माने मु भी कन्फ्यूज कि रश्मिता कि आउ कि तो आपण माने जो काली वीडियो पोस्ट हेतला गला काली तो सेतरे बहुत जन कहिले कि भलो दिसुनी भूत भला देखाउछि तो मु आपण मानु कहिले कि वेट करंतु फाइनल लुकटा आसीबो आउ फाइनल लुकटा आपण माने एबे देखि पड़थे ते सुंदर देखा जाऊ से आ मानने मुझे निजुक मानते भाभी पारे कि ये रश्मिता बोली मु तू रश्मिता ना तू रश्मिता ना बहुत थर कहता बहुत ही सुंदर पिंकुन बनई मेकअपटा दे थैंक यू सो मच तो ये सुंदर आप मेकअप करती जोटा कि मुझ फर्स्ट टाइम जान ली जोटा कि आम एरिया मु फर्स्ट टाइम जान ली कि सी एत सुंदर मेकअप करती तो जो देखी पड़े रश्मिता उपर आप्लाई होती तो कितने सुंदर देखा जाऊँ रश्मिता तो रश्मिता भी बहुत खुशी तो आम मैंने भाभीलु कि रश्मितार मानने चुट्टीटा खोला करूँ तापर मुझे भाविली कि ना ना खोला कले प्रोब्लेम हम कौन कि साहुन जेहेतु ये मेकअप बस दुई रु तीन घंटा है तो साहुन सियाड़े अस्तव्यस्त हो पड़ा सी आम मैंने खोईले भी एत भल खाऊनी मामा खोईदे ही खाइब तेणु भारी मुझ कहली ना ना चुट्टी गुड़ाक आम खोला रखानी जेहतु यार भी लंबा चुट्टी तो भले ही एपट सेपट हे आपको भी खोला चुट्टी रखापी रश्मिता को जमा भी भल लगे तो से भाविलु कि ना ना खोसा बनईद आए तो चुट्टी बाकी आग पटा हो पछपटा भी खोसा बना हम तो एक्चुअली मुझे नी कि एमती मेकअप नब कि कौन कर तो मो पाखे जहाँ जी क्लीप विप थी आम यूज करूँ सी कि क्लीप हेरिका पिंकुन किसी आनी ना तो मुझे तो जानते आप मेकअप वेकअप विषय में पूरा विक ए विषय में मत किसी नलेज ना तो ये आम फाइनाली जहाँ जी घरे तो पिंकुन भी कहले कि भाज आपत जब कही था सब जिन आने तो मुझे आसी निहाती तेनाली नेक्स्ट टाइम तो से सब कह पड़ोन ये जेहतु फर्स्ट टाइम मत तो ये खुशी लगुच कि रश्मिता एत सुंदर देखा जाऊ स्पेशली सी बहुत ही खुशी था तार टे खुशी ये सारा मुझे भाविकी ताक भी कही कि तू मेकअप नबो बोली कितु खुशी लगे कि खुशी से देखिकी तेनाली सब से खुशी रह तो कते खुश भल लगुच ना बहुत सुंदर देखा ना चीनी हो रश्मिता भाज बोली रश्मि भाज नुर्वशी उर्वशी आई बहुत टाइम रीपक सन्ध्या रहा टाइम आसिकला पिंधि पिंधिकी बस मोर रोसे बस कर खाया जा दिजन जगह खाई टाइम खाइबा टाइम से पटे टिके उच्छा हो गला जे भिड़ी हो गला तंग गोल ले चुट्टी ता भिड़ी हो गला तो हसी बुलो हसी ले भल दिसियो मेकअप ने लाड हसी बा सब बळे सुंदर दिसियो हसी ले एमिति खुंचा लाखा म जीभ को ठके के रखिबनु हस हस पॉप हां दच छिड़ी प्राय रबर गुडा पप देदेवि हाँ गोटे गोटे छिड़ी तो ये एवं बना हूँ रश्मितार देख पड़े खोसा आँहली बहुत सारा भिडियो कट कर पारिथा कि जेहेतु मत रश्मिता एत सुंदर लगुला कि तार कौन भी भिडियो मुझे चाहिए कट करापी मुझे सब तक भिडियो देवी ताकि जिते देखिले भी आखि भरुनी कि से सुंदर देखा जाऊँच तेणु आपटा कमेंट बक्स में जनइबे कि कमी देखा तार फाइनाल लुक लास्ट को आपति देखिपारे आ कहि भी पारुनी रश्मिता बोली लव यू सुंदरी लव यू टू।
ଖୋସା କରିଦେଲେ ଭଲ ଆଉ ଚୁଟି ଗୁଡ଼ାକ ଏମିତି ଅବୁଲ ଡବୁଲ ହବନି ଥିବ ପ୍ଲେନ୍ ରଖିଲା ବେଳକୁ ପିଲାଟା ଅଛି ନା ଟିକି ପିଲାଟା ବି ଯାହା ବି ଧରିନି ଏତେବେଳେ ପିଲାଟାକୁ ଏ ଲକି ତାକୁ ଖୁଆନି ଥାଉ ସେ କାନ୍ଦି ତା ଖୁଆନି ତା ଖୁଆନି ତା ଖୁଆନି ତା ଖୁଆନି ମୁଁ ଖୁଆଇଦେବି ଥାଉ ଥାଉ ମୁଁ ତ ବୁଲେଇ ଖୁଆଇଦେବି ହଁ ମୁଁ ଯାଉଛି ଆଜି କୁଆଡେ ହଲିବୁନୁ କି ଚଲିବୁନୁ ମୁଁ କାମ କରିବି ତୁ ବସ୍ ଆଜି ମେକଅପଟା ହେଇଛୁ ମାନେ ପୁରା ରହିଥିବୁ ସେମିତି ମୁଁ ପିଲା କଥା ଯାଉଛି ସମସ୍ତଙ୍କ କଥା ବୁଝି ମତେ 5 ମିନିଟ୍ ଲାଗିବ ମ ଖୋସା କରିଦେଲେ କ୍ଲିପ୍ ଦବା ପାଇଁ ପଡିବନି ନା କି ଆରାମସେ ରହିବ ବଢିଆ ଦେଖାହେଲା ତୋ ମାମା ସିଏ ଆଉ କେହି ନୁହଁ ସିନ୍ଦୁର ଆଉ ଦେଇଦେବା ଅଧିକ ଟିକେ ତା ଫରୁଆ ହେଇଛି ମୁଁ ଦେଇଦେବି ଝିଅ କେମିତି ସିନ୍ଦୁର ସେ ଯୋଉ ବଡ ଗୋଟେ ସେମିତି ଥିଲା ବୋଧେ ଦେଖିଲୁ ଟିକେ ସେମିତିଟା ଦେଖିଲୁ ଦେଖି ବୋଲ ସେ ଭିତରେ ଦେଖ ସେ ତାର ବସିଥାଉ ଫଟୋ ଫଟୋ ତମେ ଖାଇଦିଅ ତାପରେ ଯାଇଛ
ଚାଲ ଖାଇବ ଦୁଇ ଜଣ ଜଣକୁ ଚାଲ ଖାଇ ସାରିଲା ପରେ ଯାହା ହେଲା ଭାଇ କରିବୁ ଯୋଉ ମୁଁ ଗୁଡା ସୁଠୁ ଅଧିକ କରିଦେଇକି ଯାଉଛି ହଁ କଣ କହୁଛୁ ଯାଇଲେ ଫଟୋ ଉଠିବ ଏବେ ମେକଅପ୍ ଯିଏ କରୁଥିଲେ ପଳେଇଲେ ମୁଁ ରଶ୍ମିତାକୁ ତାକୁ ଖାଇବାକୁ ଦେଇଦେଇଛି ମୁଁ ପୁରା ଆଁ କରି ଖାଇବୁ ତ ଖାଇଦେଇକି ତାର ସେ ରେଡ଼ି ହେଇକି ଅଛି ଫଟୋ ଉଠେଇନି ତାର ମୁଁ ଉଠେଇବି ତ ଆକ୍ଚୁଆଲି ଆମର ଫଟୋସୁଟ୍ ବାଲା ବି ଏଇଠି ଅଛନ୍ତି ତ ମୁଁ ଜାଣିନୁ ନହେଲେ ଫଟୋସୁଟ୍ ପାଇଁ ଡାକି ଦେଇଥାନ୍ତି ବାକି ଫଟୋସୁଟ୍ ତାର ବେବି ସୁଟ୍କୁ ଆମେ କରିବା ନେକ୍ସଟ ମନ୍ଥରେ କରିବା ତେଣୁ ଚାଲନ୍ତୁ ମୁଁ ଏବେ ଖାଇନି ଭୋକ ହେଲାଣି ଟାଇମ୍ ଆସିକି ତିନିଟା ହେଲାଣି ଭାଇନା ବି ଆଜି ଦିନ ଯାକ ଏଇଠି ଦୋକାନରୁ ଆସିକି ଏଇଠି ବସୁଛନ୍ତି ନହେଲେ ଖାଇଯିବି ତୋ ରିଙ୍କୁ ଆଉ ପିଙ୍କୁ ଦୁଇ ଜଣଙ୍କୁ ଯାହା ଆଜିକାଲି ଭାତ ଡାଲମା ହିଁ ବନେଇଥିଲି ଏଡ଼େ ତୋର ରଶ୍ମିତାର ଭିଡ଼ିଓରେ ମୁଁ ରହିଲି ଆଉ ତମେ ବନେଇ ପାରିଲିନି ସିଏ ତମର ଖାଇକି ପଳେଇଲେ ମୁଁ ଯାହା ଗୋଟେ ଖାଇଦେବି ଆଉ ବାକି ଯାହା ଫଟୋ ରିଲ୍ସ ଫିଲ୍ସ ବନେଇବାର ଅଛି ରଶ୍ମିତାର ବନେଇବି ତାପରେ ଆମମାନେ ଦେଖା ହେବା ତ ଏଇଟା ହେଲା ରଶ୍ମିତାର ମେକଅପ୍ ଷ୍ଟାର୍ଟିଂରୁ ମେକଅପ୍ ଏଣ୍ଡ ପର୍ଯ୍ୟନ୍ତର ଗୋଟେ ଟାଇମ୍ ଲାପ୍ସର ଭିଡ଼ିଓ ଯେଉଁଟାକି ମିନିମମ୍ 2 ଘଣ୍ଟାର ଭିଡ଼ିଓ ମାତ୍ର ସୁଟ୍ ହେଇଛି 23 ସେକେଣ୍ଡରେ ତ ମୁଁ କହିଲି ନା ଏଇଟା ଜମା ବି ମିସ୍ କରିବିନି ମୋତେ ଏଇ ସାରା ଏମିତି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ ଯେମିତି ପୁରା ଚାଇଁ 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 ସ୍ପିଡ଼ ସ୍ପିଡ଼ ଚାଲୁଥିବ ତ ମୋତେ ବହୁତ ହିଁ ଭଲ ଲାଗେ ତ ସେଥିପାଇଁ ମୁଁ ସବୁବେଳେ ଏମିତି ଟାଇପ୍ର ଭିଡ଼ିଓ ସୁଟ୍ କରେ ଆଉ ମୋତେ ଭଲ ଲାଗେ ତେଣୁ ଆପଣମାନେ ଲାଷ୍ଟକୁ ରଶ୍ମିତାର ଫାଇନାଲ୍ ଲୁକ୍ ଦେଖନ୍ତୁ ଆଉ ଢେର ସାରା କମେଣ୍ଟ କରନ୍ତୁ ପ୍ଲିଜ୍ Thank you.